ଝାଲିଆଗୋଛା ନଦୀରୁ ବୃଦ୍ଧଙ୍କ ଶବ ଉଦ୍ଧାର। ତାରସିଙ୍ଗି ଥାନା ଗ୍ୟାଲେରୀ ଫାଣ୍ଡି ଅଧୀନ ଝାଲିଆଗୋଛି ନଦୀରୁ ଗୁରୁବାର ସକାଳ ସମୟରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ନିକଟସ୍ଥ ପେଟାକିଆରି ଗ୍ରାମର ଦାମ ସେଠୀ। ସେ ଭୋର ସକାଳ ସମୟରେ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସିଯାଇଥିଲେ। ଏହାର କିଛି ସମୟ ପରେ ଝାଲିଆଗୋଛା ନଦୀ ମଧ୍ୟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚ ଘଟଣା ତଦନ୍ତ କରି ଫେରିଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଇଛି। ଭଞ୍ଜନଗରରୁ ପୃଥତ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।